ସାଂସଦ ମଞ୍ଜୁଲତା ମଣ୍ଡଳ ଗଣତାନ୍ତ୍ରିକ ପଦ୍ଧତିରେ କେମିତି ଶିଳାନ୍ୟାସ କରାଯାଏ, ଦୟାକରି ଆମକୁ ଟିକେ ଜଣେଇବେ କି? ଯେଉଁ ମଞ୍ଚରେ ସରକାରୀ ଭାବରେ ସଞ୍ଜୁଲତା ମଣ୍ଡଳ, ମଞ୍ଜୁଲତା ମଣ୍ଡଳ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବ୍ୟୋମକେଶ ରାୟ ରହିଲେ, ଠିକ୍ ଅଛି, କିନ୍ତୁ ସିଏ ମଞ୍ଚରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର କିଶୋର ଦାସ, ଇଏ ସବୁ ଉପସ୍ଥିତି ରହିବା ଦ୍ୱାରା କ'ଣ ସରକାରୀ ହେଲା? ଏମାନେ କେଉଁ ଷ୍ଟାଟସ୍ରେ ସରକାରୀ ହେଲେ? ଏବଂ ମୂଳ କଥା ହେଉଛି, ମୁଁ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ନାମ ଉଲ୍ଲେଖ କରିବା ପାଇଁ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଥିଲି। ସିଏ ବିଷୟରେ ପୁଙ୍ଖାନୁପୁଙ୍ଖ ମୋତେ କିଛି ଉତ୍ତର ଦେଇପାରିଲେ ନାହିଁ। ଯେହେତୁ 20 ତାରିଖରୁ ବିଧାନସଭା ଆରମ୍ଭ ହେଉଛି ଏବଂ ରାସ୍ତାର ଅବସ୍ଥା ଦିନକୁ ଦିନ ଖରାପ ହେଉଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ମଞ୍ଜୁଲତା ମଣ୍ଡଳ ଆଜି ଏକଥା କହୁଛନ୍ତି, ତାଙ୍କ ସ୍ୱାମୀ ଯେତେବେଳେ ଧାମନଗର ବିଧାୟକ ଥିଲେ, ତାଙ୍କ ପୂର୍ବରୁ ଜଣେ 5 ବର୍ଷ ମଧ୍ୟ ବିଧାୟକ ଥିଲେ, 10 ବର୍ଷର ଗାଣ୍ଡୁଏ ମାଟି ପକେଇଲେନି। ସେ ରାସ୍ତାକୁ 1 କୋଟି 18 ଲକ୍ଷ ଟଙ୍କା ହାତ ଗୋଡ଼ ଧରି ଖର୍ଚ୍ଚ କରିବା ପାଇଁ ଆଣିଲା ପରେ ଏକର ସବୁ ବାହାରିଲା ଯେ ସେଇଠି ଆମେ ଶିଳାନ୍ୟାସ ଉତ୍ସବରେ ଯୋଗ ଦେବୁ। ମନା ନାହିଁ, ୟାକୁ କୋଅର୍ଡ଼ିନେଟ୍ କିଏ କରିବ? ଯେଉଁମାନଙ୍କ ସହିତ ଆମର ଅନବରତ ଲଢ଼େଇ ସଂଗ୍ରାମ ଚାଲିଛି, ମୁଁ ତ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିପାରିବିନି। ତେବେ ଯେଉଁ ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ଜାଣିଛନ୍ତି। ମୋତେ କହିଲେ ଯେ ସାଂସଦ ରହିବେ। ମୁଁ welcome, ସାଂସଦ ରୁହନ୍ତୁ। ପୁଣି ତାପରେ କହିଲେ ସେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରହିବେ। ପୁଣି କହିଲେ ସେ ବ୍ଲକ ଚେୟାରମ୍ୟାନ୍ ରହିବେ। ପୁଣି 5 ମିନିଟ୍ ପରେ କହିଲେ ସେ ଡିସିସି ବ୍ୟାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ବି ରହିବେ। ମୁଁ କହିଲି, ଭାଇ, ଏତେ ଲୋକଙ୍କୁ ରଖିବା ନ ରଖିବା କଥା ମୁଁ କହିପାରିବି ନାହିଁ। ଯିଏ ରହିବା କଥା ରୁହନ୍ତୁ, ଯିଏ ନ ରହିବା କଥା ନ ରୁହନ୍ତୁ। ମୁଁ ମୋର 20 ତାରିଖ ବିଧାନସଭା, ମୁଁ 14 ତାରିଖ ଡେଟ୍ ଦେଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ମୁଁ ସେଇଦିନ ଶିଳାନ୍ୟାସ କରିବି। ସେଣିକି କାର୍ଯ୍ୟନିର୍ବାହୀ ଅଧିକାରୀ ଆସନ୍ତୁ ବା ନ ଆସନ୍ତୁ, ସାଂସଦ ଆସନ୍ତୁ ବା ନ ଆସନ୍ତୁ, ମୁଁ ମୋର ଶିଳାନ୍ୟାସ କରିବି। କାରଣ ମୁଁ ପଇସା ଆଣିଥିଲି, ଏମାନେ ସମସ୍ତ ଥରୁଟିଏ ସେ ରାସ୍ତା ଆପଣ ବିଧାନସଭାରେ ପ୍ରଶ୍ନ ଉଠାଇବା ପୂର୍ବରୁ ଟଙ୍କା ମଞ୍ଜୁର ହେଇଥିଲା? କିଏ କହୁଛି? ଏମିତି କହୁଛନ୍ତି। ବିଲକୁଲ ନୁହଁ, ବିଲକୁଲ ନୁହଁ। ମୁଁ ଏସ୍ଆର୍ସିଙ୍କୁ ଭେଟିଲା ପରେ ଏସ୍ଆର୍ସି ପ୍ରଦୀପ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ଏସିଙ୍କ ସହିତ କଥାବାର୍ତ୍ତା କଲେ, ତାପରେ ସେ ଟଙ୍କାଟା ମଞ୍ଜୁର ହେଲା। ଇଏ କ'ଣ କହୁଛନ୍ତି ଆଗରୁ ହେଇଥିଲା? କେବେ ହେଇଥିଲା କହିପାରିବେ? କେଉଁ ଡେଟ୍ରେ ହେଇଥିଲା? କେତେ ଟଙ୍କା ହେଇଥିଲା? ଯଦି ହେଇଥିଲା, କଲେ ନେଇ କାହିଁ କାମ? ଇଏ ସବୁ ପ୍ରଶ୍ନ ହେଉଛି କେବଳ ଯେ ବିଜେପିକୁ ଆମେ କିଛି କରେଇ ଦେବୁନି, ବିଷ୍ଣୁ ସେଠୀକୁ ସେ ନିର୍ବାଚନ ମଣ୍ଡଳୀରେ ଡିଫେମ୍ କରିବୁ। କିନ୍ତୁ ସୁଖର କଥା, ଲୋକେ ଠିକ୍ ବୁଝିଛନ୍ତି। ସେଦିନ ଯେଉଁ ଶିଳାନ୍ୟାସ ସେମାନେ କଲେ, ପୁରା ଦଳୀୟ ଭିତ୍ତିରେ କଲେ। ବିଜେଡ଼ିକୁ ନେଇକି ସେଠି ଛିଡ଼ା କରେଇଦେଲେ। କିଏ ଇଏ ଯେଉଁମାନେ ଜିଲ୍ଲା ସଭାପତି, ବିଜେଡ଼ିର ପୂର୍ବତନ ବିଧାୟକ, ଏମାନଙ୍କର କ'ଣ ଷ୍ଟାଟସ୍ ଅଛି? ସେମାନେ ମଞ୍ଚରେ ବସିବେ? ବସି ବସି କ'ଣ ପାଇଁ ବସିବେ? ତେଣୁ ସେମାନେ ରାଜନୀତିକରଣ କରୁଛନ୍ତି। ଆମର ରାଜନୀତିକରଣ କରିବାର ନାହିଁ। ଆମେ ଅଞ୍ଚଳର ସାମଗ୍ରିକ ବିକାଶ କେମିତି ହେବ, ସେ ବିଷୟରେ ଆମେ ଧ୍ୟାନ ରଖିଛୁ ଏବଂ ରଖିବୁ ମଧ୍ୟ। ତେଣୁ କିଏ କ'ଣ କହିଲା ନ କହିଲା, it does not matter. ସିଏ ଭଲ ଭାବରେ ସାଂସଦ ସେ ରାସ୍ତାକୁ ଦେଖିଦେବେ କି ନାହିଁ, ମୋର ସନ୍ଦେହ। ସିଏ ଗାଁ ନାଁ ପଚାରିଲେ ପାଟୁଳି କେଉଁଟା, ଫଳପୁର କେଉଁଟା, ୱେଷ୍ଟ ଇଷ୍ଟ ଫଳପୁର କେଉଁଟା, ୱେଷ୍ଟ ଫଳପୁର କେଉଁଟା କହିପାରିବେନି। ସିଏ କ'ଣ କହୁଛନ୍ତି, ମୁଁ ସେ ରାସ୍ତାକୁ ଆଣିଛି ପଇସା, ଅମକେଇ କରିଛି, ସମକେଇ କରିଛି। ସିଏ ତ ପଇସା ଆଣିଲେ, ଇଏ ମୁକ୍ତିମନ୍ତ ମଣ୍ଡଳ, ରାଜୁ ଦାସ, ଅମକେଇ ସମକେଇ, ଜଗା ସ୍ୱାଇଁ, ଇଏ ମଞ୍ଚରେ ବସିବାର କାରଣ କ'ଣ?